नमस्कार आमर विशेष उपस्थापना मतकु स्वागत करछु मचिनमय दर्शक बंधु मतरे आजर विषयवस्तु रहिछि षडयंत्रकारी के आमे कहूछु मार्च 27 तारीख घटना कथा सेई घटना कथा जे जाजपुर धर्मशाला अंचलर जे सूचना अधिकार कर्मी सर्वेश्वर बेउरांक उपरे बोमामार घटना उपरे बोमामार घटना को अनेक दिन बीती जाइथिले मध्य पुलिस कोठिना कोठी आज जदियो तत्परता प्रकाश करिछि किंतु ये पुलिस जे प्रतिक्रिया रखी जे वास्तविक कि तीन अभियुक्त को वर्तमान सुधा गिरफ करा जाइछि आ ए तीन अभियुक्त को होछंती जो मानक सहित शत्रुता थिला जे सर्वेश्वर बेउरा को से जेहेतु सर्वेश्वर बेउरा अनेक दुर्नीतिर कार्यर पर्दाफाश करूथिले से कथा को लेकिन एमंर सहित राग था जो से आक्रमण करते आज जिते गणमाम से प्रश्न करास्तविक जो अभियुक्त मैंने डायरेक्ट सहित किसी राग रही है ना इनडायरेक्टली कौन सी प्रकार क्या षड्र आसी और क्या इंगितर यह कम करते एसपी प्रतिक्रिया रखी थे ना डायरेक्ट एम सहित शत्रुता था तेज याक नहीं आम आलोचना करूचे वास्तविक एम डायरेक्ट षड्र रही ना षड्री किए एथिपाई अनेक प्रश्न सृष्टि होउछि आलोचना करिबा एवं काहेकि प्रश्न सृष्टि होउछि ए संक्रांत रे मध्य आमे आलोचना करिबा किंतु वर्तमान नजर पकाइबा एसपी कोन प्रतिक्रिया रखिथिले आपण माने जानिसेंति कि 27th मार्च को गोटिए घटना हेथिला श्रीयुक्त सर्वेश्वर बेहुरा बोली जने एक्टिविस्ट तांको उपरे बम्मा माड आक्रमण हेथिला धर्मशाला पुलिस स्टेशन एरिया रो इमाम नगर गांव पाखरे से घटना घटी से आक्यूज्ड अननोन थिले से केस को आम हाई प्रायोरिटी केस भाव ट्रीट करूँ बहुत गुरुत्व दिया गोटे स्पेशल टीम गठन होता अंडर एसडीपीओ जाजपुर रोड केस्रे जो संपृक्त अच्छा पुलिस चिन्ह तीन जन आक्यूज मानक धरी आज से माने कोर्ट फॉरवर्ड हे फर्दर इन्वेस्टिगेशन चली आपरे अन्य इनफर्मेसन सेयर करपर आउ कि आक्यूज भी अच्छा से भी शीघ्र पुलिस धरवे आक्यूज मानक श्री बेहरा बेहुरा उपरे प्रीवियस राइवलरी थिला राग थिला जेहेतु से तांकर किसी एक्टिविटी जो ये कि इलिगल एक्टिविटी जो करुले से प्रशासन आ पुलिस नजर को आसूला आक्यूज मानक विरुद्ध प्रशासनिक कार्यवाही पुलिस कार्यवाही भी होता ताकू नहीं के माने राग रखी थे आउ एमती योजना करके तांको ऊपर अटैक करी छन तो आपण सुनुथिले जे एसपी कर प्रतिक्रिया आ एठी प्रश्न इथि पे उठुछि एसपी जो कथा कहले जे तीन अभियुक्त जहां को गिरफ करा जाय छि वास्तविक के जेते बळे जे अटैक जे आक्रमण रो शिकार होइछंती सर्वेश्वर बेउरा प्रथमे तो पुलिस रो गुरुदायित्व होची तांको स्टेटमेंट आधार तदंत करिवार आवश्यकता रहिची आउ वर्तमान जेतेबेले तीन अभियुक्त को पुलिस गिरफ करुची से अभियुक्त किए अंततः गणमाध्यम रे प्रकाशित नहला नाही किंतु सर्वेश्वर बेउरा रो जानिबा आवश्यकता रहिची एवं तांकर कहा उपरे संदेह आसुची किए तांकर एभळी पूर्वरु धमक देथै पारे अनेक दिग रहिची जो दिगरे पुलिस तदंत करिवार आवश्यकता रहिची किंतु कोटिना कोटि घटना को नजर पकाइले या मने होची जे वास्तविक षडयंत्रकारी अन्य केउ माने एवं जो माने प्रभावशाली जेहेतु पुलिस से मानको घंट घोड़ाइबा पई चाहूची वास्तव कि एमाने जो तीन अभियुक्त को गिरफ करा जाइछि से मानको वर्तमान मोहरा करा जाउछि याको नै कि प्रश्नवाची सृष्टि होउछि एवं ए संपर्क रे आलोचना करबा कारण आज जो माने रहिछंती सूचना अधिकार रो कर्मी माने से माने जे आंदोलन करूछंती एवं पूरा घटना उपर पर्दा हटाइबा पई से माने दाबी करूछंती सीधा सीधा आम सहित ओडी होउछंती आम प्रतिनिधि आम सहित इमरान खान मध्ये जोड़ी हेबे एवं भुवनेश्वर जाजपुर आम सहित परमेश्वर बेउरा मध्ये जोड़ी हेबे उभयंक पाख पई पाखकु जिबा एवं आलोचना करबा प्रथमे इमरान को पाखकु जिबा पई चाहिबी इमरान आपणकर प्रतिक्रिया नबा जे आज जेहेतु आपण जो धारणा देउथिले जो माने रहिछंती सूचना अधिकार रो कर्मी माने तांको पाखरे उपस्थित थिले वास्तविक से माने दाबी कोन रखुछंती देखते चिन्मयी अपना जाजपुर जिलार विशिष्ट सूचना अधिकार कर्मी सर्वेश्वर बेउरा उपर जो भाव में बोमामाड़ा होता सहित तो राज्य जो अन्य सूचना अधिकार कर्मी रही हत्या कराऊपर आक्रमण कर विरोध में तार प्रतिवाद में सूचना अधिकार अभियान जितक सूचना अधिकार कर्मी रही कटक स्थित पुलिस डीजी कार्यालय सम्मुखें प्रतिवाद करवाद सर एक दाबीपत्र डीजी को प्रदान करेंगे जो सर्वेश्वर बेउरा जो मैंने बोमामाड़ा करते से प्रकृत व्यक्ति किए अच्छा षड्यंत्रकारी किए अच्छा कौ राजनेता हाथ ता भितर रही से संप्रति कहकर अच्छी से गिरफ्त करद परिसरभुक्त होने आज प्रतिभा सभा कर
दृश्य बर्तमान देखेबी ये होती सूचना अधिकार कर्मी से डीजी कार्यालय घेराव करने उपस्थित होती जेहेतु विभिन्न प्रकार प्लाकार्ड से धरते जो भाव में सूचना अधिकार कर्मी मानक हत्या कराऊपर आक्रमण कर ज्वलंत उदाहरण जाजपुर जिलार धर्मशाला ब्लक में जो सूचना अधिकार कर्मी सर्वेश बेहरा बोमामाड़ होता है और सहित रंजन दास हत्याकांड घटना आप कहतु जो केन्द्रापड़ा रही है एभली भाव में राज्यर अनेक जिले अनेक अंचल जो जो सूचना अधिकार कर्मी मैंने दुर्नीतिर पर्दाफाश कर भ्रष्टाचार पर्दाफाश कर बेन कम को सेने पर्दाफाश करके सामना को आते लोचन को कथ को आपर से आक्रमण कर जो मैंने आक्रमणकारी अच्छा से गिरफ कर छाड़ दि जाऊँ तथ्य जो मैंने तथ्य प्रमाण सब सामना को आचना अधिकार कर्मी से आक्रमण कराकि सीधा सड़क अभियोग करपटे आप दृश्य देखुए ये बर्तमान पखापाखि घंटे होटी अपेक्षार अच्छा सूचना अधिकार कर्मी से विभिन्न प्रकार स्लोगान लगों जो गिरफ हे केवे सर्वेश्वर बेहर जो मैंने आक्रमण करते हैं अभियुक्त मैंने केवे से पुलिस स्कैनर में आणव षड्यंत्रकारी केवे गिरफ कर सर्वेश्वर बेहर परिवार वर्ग को केवे पुलिस सुरक्षा प्रदान कर सूचना देवाई चाहिए जिते बड़े जाजपुर एसपी वर्तमान प्रतिक्रिया रखुचंती जे सर्वेश्वर बेहरा आक्रमण करुक्त को वर्तमान सुधा गिरफ्त कर पुलिस एसपी वर्तमान प्रतिक्रिया रखुचंतर पूर्व शत्रुता रही सर्वेश्वर बेहरा सहित कारण सी अनेक दुर्नीतिर पर्दाफाश करुले जो थे कि चेहरा सामना को आसवापी से राग रखी थे जहाँफल से डायरेक्टली सहित शत्रुता थी कांड कर वास्तविक जो मैंने सूचना अधिकार कर्मी रही कौन दावी कर ये तीन जन हो वास्तविक प्रमुख जो मैंने अभियुक्त ना एमान को केवल मोहरा करा जाउछि आउ षडयंत्रकारी आउ किए रहिछि देखो जो मानक बर्तमान गिरफ्त कर जहाँकि जाजपुर जिला एसपी सूचना दौले जो मानक बर्तमान सुधा गिरफ्त कर दीजिए पूर्व शत्रुता कथा कहुला कि षड्यंत्रकारी पक्षर किए रही कहीं गिरफ्त करनी सूचना अधिकार कर्मी दावी करते सीधासख जीवा प्रतिक्रिया ना सूचना अधिकार कर्मी सुधीर महांती अच्छा सूचना अधिकार कर्मी प्रदीप प्रधान अच्छा सहित जितेन्द्र साहू के सहित अनेक राज्यर सूचना अधिकार कर्मी समस्त ये उपस्थित रही सीधासख जीवा प्रतिक्रिया ना सूचना अधिकार कर्मी सुधीर महांती अच्छा श्रीजुक्त महांती जो कथ कहुच्चे बोमा माण होता सर्वेश्वर बेहर जाजपुर जिला एसपी कहते किसी व्यक्ति को दुर्वृत्त को गिरफ्त कर लगुच्छे पक्षर से मैंने जो गिरफ्त कर दुर्वृत्त अच्छा ना से मोहरा कर षड्यंत्र किसी अच्छी कि लोक से आरेस्ट कर से लोक किए ना कौन घर कौटी मुह कमी या नक कि पुलिस लोक जामा बदल फोटो देखे कहते आम आरेस्ट करी डीजी अफिस आगे धारणा दि जाऊँ गोटे धूआ बाण देखापी लोक ये को विभ्रांत करने सेमती कर संपूर्ण भाव प्रमाणित होती जो बोमामाड़ होती स्थानीय विधायक स्थानीय पुलिस मिसिक बोमामाड़ कर मुँह को सबुदिन बंद करदेप तेणु पुलिस उपर आम कन्फिडेन्स ना आज पर्यटन से तो आरेस्ट नकला क्या आज आम डीजी अफिस आगे तो धारणा दूचु से जामा बदल ढा कर ना ना गाँ ना मुह ना कि ना या विश्वास कर तेणु पुलिस ये गोटे चंचकता पुलिस एधर संपुक्त अच्छी स्थानीय विधायक संपुक्त अच्छा या निरपेक्ष तदंत कर नचे ये सरकार परिवर्तन परिवर्तन पर जो सरकार आसव सत्यर उद्घाटन कर निश्चित भ्रष्टाचार बेआईन कम को जो मैंने पर्दाफाश करते सूचना अधिकार कर्मी मैंने आग धाड़ी से सामना को सदा बड़े आसती दुर्नीतिर पर्दाफाश करती भ्रष्टाचार पर्दाफाश करती सदा बड़े आक्रमण हुए सुरक्षा दावी कर सुरक्षा मिलू से ये आक्रमण थी महाभारत रामायण थिला जे आदु कौस्तर सत कहला आक्रमण कराला इंग्रेज सरकार अमल करा जो मैंने स्वाधीनता संग्राम होता आक्रमण कराला ता परवर्त अवस्था बर्तमान तो भ्रष्टाचारी शासन चलती तो राजनेता मैंने शासन करना गोटे तृतीय राष्ट्र लोक आसिक भारत राज्य बाहर लोक आस शासन करतमान जो बीजेडी नेता मैंने कुकुर भाया रही पड़ कि पाद छाटिकी तेणु आम क्या दोष दवा ये आम भाग्यर दोष ओडावासी भाग्यर दोष जो एपार अपर पुलिस और जो राजनेता मैंने नीरव दी दल सबू दल राजनेता मैंने नीरव बर्तमान प्रशासन ना
କେତେ ଜଣ ଆଇଏଏସ୍ ଅଫିସର ଶାସନ ଚଳାଉଛନ୍ତି, ଯେଉଁମାନେ ସୂଚନା ଅଧିକାର କର୍ମୀ ପ୍ରକୃତ ବିରୋଧୀ ଦଳ ରୋଲ୍ କରୁଛନ୍ତି ତାଙ୍କ ମୁହଁକୁ ବନ୍ଦ କରାଯାଇ ପୁଲିସ ବର୍ତ୍ତମାନ ମିଥ୍ୟା କେସ୍ ଦାଖଲ କରିବାଠୁ ସେମାନଙ୍କ ଉପରେ ମିଶିକିରି ଆକ୍ରମଣ କରିବାଠୁ ଏ ସବୁ କାମ ଚାଲିଛି। ତାର ଦୃଷ୍ଟାନ୍ତ ହେଉଛି ଯାଜପୁରରେ ଯେଉଁ ବେହୁରାଙ୍କ ଉପରେ। ନିଶ୍ଚିତ ଭାବରେ ଇମ୍ରାନ, ବର୍ତ୍ତମାନ ପୋଲିସର କାର୍ଯ୍ୟକାରିତାକୁ ନେଇକି ସମସ୍ତେ ପ୍ରଶ୍ନ ଏଥିପାଇଁ ଉଠାଉଛନ୍ତି ଯେ ଅନେକ ସମୟରେ ଦେଖାଯାଇଛି ପୋଲିସ କିଭଳି ଭାବରେ ଶାସକ ଦଳର ମୋହରା ସାଜିଛି ବା ଶାସକ ଦଳ ଇଙ୍ଗିତରେ କାମ କରୁଛି। ପରବର୍ତ୍ତୀ ସମୟରେ ଇମ୍ରାନ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସର୍ବେଶ୍ୱର ପରମେଶ୍ୱରଙ୍କ ପାଖକୁ ଯିବା ପାଇଁ ଚାହିଁବି। ପରମେଶ୍ୱର, ଜାଣିବାକୁ ଚାହିଁବା ଯେ ଯେତେବେଳେ ଏସ୍ପିଙ୍କ ପ୍ରତିକ୍ରିୟା ଆସିଲା ତାକୁ ନେଇ ସର୍ବେଶ୍ୱରଙ୍କର ପ୍ରତିକ୍ରିୟା କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ଗଣମାଧ୍ୟମରେ ପ୍ରକାଶ କରିନଥିଲେ। ସବୁଠୁ ବଡ କଥା ହେଉଛି ସିଧାସଳଖ ମଧ୍ୟ ଏକଥା ଏସ୍ପି କହିଛନ୍ତି କି ସେମାନଙ୍କର ଡାଇରେକ୍ଟ ସମ୍ପୃକ୍ତି ରହୁଛି ଏଇ ଘଟଣା ସହିତ। କିନ୍ତୁ ସର୍ବେଶ୍ୱର ବେହୁରା ଗତ କିଛି ଦିନ ଧରି କେବଳ ଆମ ଯେତିକି ଜାଣିଛୁ, ମାମୁ ଭଣଜା ଘାଇ କଥା କୁହନ୍ତୁ, ଏଇ ଯୋଉ ଏକ୍ସପ୍ଲୋସିଭ ବାହାରିଥିଲା ସେଇ କଥା କୁହନ୍ତୁ, ଅର୍ଥାତ୍ ନଚେତ ନହେଲେ ଯୋଉ ପାହାଡ ମାଫିଆ ମାନେ ବ୍ଲାଷ୍ଟିଂ କରିଥିଲେ ସେଇ ସମ୍ପୃକ୍ତି ଥିଲା, ଏବଂ ସବୁଥିରେ କୋଉଠି ନା କୋଉଠି ବିଧାୟକଙ୍କର ସମ୍ପୃକ୍ତି ରହୁଥିଲା ବୋଲିକି ଓ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରା ନିଜେ ମଧ୍ୟ ଅନେକ ସମୟରେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଯେତେବେଳେ ତାଙ୍କର ସ୍ତ୍ରୀ ସର୍ବେଶ୍ୱରଙ୍କ ବେହୁରାଙ୍କର ପତ୍ନୀ ଯେତେବେଳେ ରୁନୁ ବେହୁରା ଯେତେବେଳେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତ ହେଇନଥିଲା। ପୋଲିସ ନିଜ ପକ୍ଷରୁ ଯୋଉ ଏଫଆଇଆର ଦେଇଥିଲା ସେ ଏଫଆଇଆର ଅନୁସାରେ ନିଜେ ନିଜେ ତଦନ୍ତ କରିଥିଲା, ଏବଂ ଆଜି ଯେତେବେଳେ ପ୍ରେସମିଟ୍ କରିଥିଲା ସେତେବେଳେ ମଧ୍ୟ କିଏ କିଏ ଆରେଷ୍ଟ ହେଇଛନ୍ତି, କିଏ କିଏ ଏଥିରେ ସମ୍ପୃକ୍ତି ଥିଲେ ତାକୁ ସର୍ବଜନୀନ କରିନଥିଲା। ତେଣୁ କରିକି ଆମେ ଯେତେବେଳେ ଫୋନ୍ ମାଧ୍ୟମରେ ସର୍ବେଶ୍ୱର ବେହୁରାଙ୍କ ସହିତ ମୁଁ ମଧ୍ୟ କଥା ହେଇଥିଲି, ସେ ଆମକୁ ଯାହା ସୂଚନା ଦେଇଥିଲେ କି ଆଗାମୀ ସମୟରେ ତାଙ୍କର ପଦକ୍ଷେପ, ଯୋଉ ତାଙ୍କର ଆର୍ଟିଏ ଆକ୍ଟିଭିଷ୍ଟ ରହିଛନ୍ତି ସେମାନଙ୍କ ସହିତ ଯେତେବେଳେ ସେ ବସିବେ ତାପରେ ସେମାନେ ସୂଚନା ଦେବେ। କାରଣ ବର୍ତ୍ତମାନ ସୁଦ୍ଧା ତାଙ୍କର ମଧ୍ୟ କହିବା କଥା ଏହା ଦେହରେ ସେମାନଙ୍କର ସମ୍ପୃକ୍ତି କେତେ ଦୂର ଅଛି ତାହା ମଧ୍ୟ ଯଥାର୍ଥ ନୁହେଁ। କାରଣ ତାଙ୍କର ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ତାଙ୍କୁ ପୋଲିସ କାହିଁକି ତଦନ୍ତ ପରିସରଭୁକ୍ତ କରିନି, ଏବଂ ତାଙ୍କୁ କିପରି ଭାବରେ ତଦନ୍ତ ପରିସରଭୁକ୍ତ କରିବ, ଏବଂ ପ୍ରକୃତ ଯିଏ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ରହିଛି, ପ୍ରକୃତ ଏ ପଛତ ପଟରେ ଘଟଣା ଯିଏ ଘଟେଇଛି ତାକୁ ପୋଲିସ ଖୋଜିପାରିବ କି ନାହିଁ ସେ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସିଧାସଳଖ ଭାବରେ ଏଠି ଉଠୁଛି, ଯେତେବେଳେ ଏସ୍ପି ପ୍ରେସମିଟ୍ ମାଧ୍ୟମରେ କହିଥିଲେ କି ସର୍ବେଶ୍ୱର ବେହୁରାଙ୍କ ସହିତ ଯେଉଁ ଘଟଣା ଘଟିଥିଲା ଡାଇରେକ୍ଟଲି ଏମାନଙ୍କ ଇନଭଲ୍ଭମେଣ୍ଟ ରହୁଛି, ତେବେ ସେ ଘଟଣା ସମ୍ପର୍କରେ ଯେ ମୁହଁ ଖୋଲିନଥିଲେ ଯେ ଏ କୋଉ ଘଟଣା ବାସ୍ତବିକ ଭାବରେ ସର୍ବେଶ୍ୱର ବେହୁରା ଯେତେବେଳେ ଆର୍ଟିଆଇ ମାଧ୍ୟମରେ ବିଭିନ୍ନ ତଥ୍ୟ ମାଗୁଥିଲେ, ଏବଂ ମାମୁ ଭଣଜା ଘାଇ କଥା କୁହନ୍ତୁ, ବିଚାକଣ୍ଡି ପାହାଡ଼ କଥା କୁହନ୍ତୁ, ତ ଅନେକ ସମୟରେ ସେବାର ତଥ୍ୟ ମାଗୁଥିଲେ। ତେଣୁ କରିକି କୋଉ ଘଟଣା ସହିତ ଏ ଲୋକଙ୍କର ସମ୍ପୃକ୍ତି ଅଛି ଯାହାର ଆକ୍ରୋଶର ଶିକାର ହେଇଛନ୍ତି ସର୍ବେଶ୍ୱର ବେହୁରା, ଏବଂ 27 ତାରିଖ ଦିନ ତାଙ୍କ ଉପରେ ବୋମା ମାଡ଼ ହେଇଥିଲା, ତାହା ନିଶ୍ଚିତ ଭାବରେ ପୋଲିସକୁ ମଧ୍ୟ ବର୍ତ୍ତମାନ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। କାରଣ ପୋଲିସ ନିଜେ ନିଜ ତରଫରୁ ମାମଲା ରୁଜୁ କରିଥିଲା ଏବଂ ନିଜେ ଖୋଜିବା ଆରମ୍ଭ କରିଥିଲା। କୌଣସି ଯିଏ ରହିଛନ୍ତି ଯେ ଯାହା ଉପରେ ବୋମା ମାଡ଼ ହେଇଛି ତାଙ୍କ ପରିବାର ପକ୍ଷରୁ ଯୋଉ ଏଫଆଇଆର ଦେଇଥିଲା ସେ ମାଧ୍ୟମରେ ହେଇନଥିବାରୁ ଏବେ ମଧ୍ୟ ପ୍ରଶ୍ନ ଘେର ରହିଛି ପ୍ରକୃତ ପକ୍ଷେ ସର୍ବେଶ୍ୱର ବେହୁରା ଦେଇଥିବା ନାଁ ଅନୁସାରେ ପୋଲିସ ଖୋଜିଥିଲା ନା ଯଦି ପୋଲିସ ନିଜ ତରଫରୁ ଦେଇଥିବା ଏଫଆଇଆର ଅନୁସାରେ ଖୋଜିଛି ତାହେଲେ ସେ ଘଟଣା କିଏ ଘଟେଇଥିଲା ତାଙ୍କୁ ମଧ୍ୟ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ପରମେଶ୍ୱର, ବର୍ତ୍ତମାନ ପୋଲିସ ଯେଉଁ କଥା କହୁଛି ଯେ ବାସ୍ତବିକ ଏ 3 ଜଣ ଅଭିଯୁକ୍ତଙ୍କ ନାଁରେ ଅନେକ ସମୟରେ ଦୁର୍ନୀତିର ଯେଉଁ ପର୍ଦ୍ଦାଫାସ କରିଥାନ୍ତି ସର୍ବେଶ୍ୱର ବେହୁରା, ଏବଂ ଯାହାଫଳରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସାମ୍ନାରେ ଏମାନଙ୍କର ଅସଲ ଚେହେରା ଆସୁଥିଲା ଏବଂ ଏମାନଙ୍କ ଉପରେ କାର୍ଯ୍ୟ ବା କୌଣସି ତାଙ୍କ ଉପରେ କୌଣସି ଦଣ୍ଡବିଧାନ ହେଉଥିଲା ତାକୁ ନେଇକି ଏମାନେ ରାଗ ରଖିଥିଲେ, ଯେଉଁଥିପାଇଁ କି ସର୍ବେଶ୍ୱର ବେହୁରାଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ସ୍ପଷ୍ଟ କରିନାହିଁ କେଉଁ ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ, ଆଉ ଖାସ୍ କରି ଯେଉଁ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏ 3 ଜଣଙ୍କ ବିଷୟରେ କୌଣସି ସ୍ପଷ୍ଟୀକରଣ ଦେଇନଥିଲା ପୋଲିସ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଇମ୍ରାନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇମ୍ରାନ, ଆମେ ପ୍ରତିକ୍ରିୟା ନେବା ଯେ ଯେତେବେଳେ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯିଏ ଆକ୍ରମଣର ଶିକାର ହୋଇଛନ୍ତି ସର୍ବେଶ୍ୱର ବେହୁରା ଆକ୍ରମଣ ହୋଇଛନ୍ତି, ସିଏ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ସିଏ ଯାହା କହୁଛନ୍ତି ତାଙ୍କୁ ଆଧାର କରିକି ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି, କିନ୍ତୁ ପୋଲିସ କାହିଁକି ଏକପକ୍ଷିଆ ତଦନ୍ତ କରୁଛି? ବଡ଼ କଥା ହେଲା ଯେତେବେଳେ ସର୍ବେଶ୍ୱର ବେହୁରାଙ୍କ ଉପରେ ଆକ୍ରମଣ କରାଗଲା, ବୋମା ମାଡ଼ ହେଲା, ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଖାସ କରିକି ତାଙ୍କ ପତ୍ନୀ ନିଜେ ଯେଉଁମାନଙ୍କ ନାଁରେ ଏତଲା ଦେଇଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇନି, ତାଙ୍କ ଏତଲାକୁ ମଧ୍ୟ ରଖାଯାଇନି, ଏଫଆଇଆର ରେଜିଷ୍ଟର କରାଯାଇନି। ସବୁଠୁ ଦୁଃଖ ଦୁଃଖର ବିଷୟ, ଦୁର୍ଭାଗ୍ୟଜନକ କଥା ବୋଲି ସୂଚନା ଅଧିକାର କର୍ମୀମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ କାହିଁକି ଯେତେବେଳେ ଏତଲା ଗୋଟି ଜଣେ ବ୍ୟକ୍ତିଙ୍କ ନାଁରେ ଦିଆଯାଇଛି ତାକୁ କାହିଁକି ରଖୁନି, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ ଆଣୁନି। ଆମେ ସିଧାସଳଖ ଯିବା, ପୁଣି ଥରେ ପ୍ରତିକ୍ରିୟା ନେବା। ସୂଚନା ଅଧିକାର କର୍ମୀ ଏଠି ଉପସ୍ଥିତ ସମସ୍ତେ ରହିଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା?
ଟିକେ ରହିବ। ଯେଉଁ କଥା କୁହାଯାଉଛି ଏତଲା ଦେଲେ ସର୍ବେଶ୍ୱର ବେହେରାଙ୍କ ପତ୍ନୀ ଯେଉଁମାନଙ୍କ ନାଁରେ ଏଫଆଇଆର ମଧ୍ୟ ରଖୁନି, ପୋଲିସ ରେଜିଷ୍ଟର କରୁଛନ୍ତି, ତଦନ୍ତ ପରିସରଭୁକ୍ତ ମଧ୍ୟ ସେମାନଙ୍କୁ ନେଉନି କାହିଁକି? ଶୁଣନ୍ତୁ, ଏଠି ଓଭରଅଲ୍ ଯେଉଁ ଧର୍ମଶାଳାରେ ଯେଉଁ ସର୍ବେଶ୍ୱର ବେହେରାଙ୍କୁ ବୋମାମାଡ଼ ହେଇଛି, ଏ ବୋମାମାଡ଼ରେ ପୋଲିସ ମଧ୍ୟ ବି ସମ୍ପୃକ୍ତ ଏବଂ ପୋଲିସ ଜଣାତରେ ବୋମାମାଡ଼, ଯେମିତି ରଞ୍ଜନ ଦାସଙ୍କୁ ଯେଉଁ ହତ୍ୟା କରାହେଲା ସେଟା ପୋଲିସ ଜଣାତରେ ହତ୍ୟା କରାହେଲା, ଯେଉଁଥିପାଇଁ ପୋଲିସ କେସ୍କୁ କେନ୍ଦ୍ରାପଡ଼ାରେ ରଫାଦଫା କରିଛି, ସେମିତି ସର୍ବେଶ୍ୱର ବେହେରାଙ୍କ କେସ୍ରେ ଆସି ଆଜିକି 12 ଦିନ ବିତିଗଲା, ଏପର୍ଯ୍ୟନ୍ତ ହେଲାଣି ପୋଲିସ କି କାହାକୁ ଗିରଫ କଲା ନାହିଁ। ପୋଲିସ ଯାହାକୁ ବି ଗିରଫ କରିବ ବୋଲି କ୍ଲେମ୍ କରୁଛି ତାକୁ ବି ମଧ୍ୟ ବି ପବ୍ଲିକଲି ଦେଖାଉନି ମିଡ଼ିଆ ଆଗରେ ଯେ ଆକ୍ଚୁଆଲି ସେ କିଏ ଏବଂ ତା ନାଁ କ'ଣ। ତେଣୁ ପୋଲିସର ତଦନ୍ତ ମଧ୍ୟ ବି ଏକ ସନ୍ଦେହ ଘେରରେ ରହିଛି ଏବଂ ପୋଲିସ ଏ ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛି ଏବଂ ପ୍ରଣବ ମହନ୍ତ ରାୟ ଯିଏ ମୁଖ୍ୟ ଅପରାଧୀ, ଇଏ ଘଟଣା ପଛରେ ଯିଏ ସୁପାରି ଦେଇକରି ହତ୍ୟା କରାଇଛନ୍ତି, ହରିଆ କରି ଚେଷ୍ଟା କରିଛନ୍ତି ସର୍ବେଶ୍ୱର ବେହେରାଙ୍କୁ, ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତର ପରିସ୍ଫୁକ୍ତ କରାଯାଇନି କାହିଁକି ନା ତାକୁ ସୁରକ୍ଷା ଦେବା ପାଇଁ ଏଠି ପୋଲିସ କାମ କରୁଛି। ତେଣୁ ସରକାରଙ୍କର ଯେଉଁ 5T ମୋ ସରକାର ଆଉ ସ୍ୱଚ୍ଛ ଶାସନ ଦିଆଯିବ, ଏଗୁଡ଼ାକ ସବୁ ନବୀନ ପଟ୍ଟନାୟକଙ୍କର ଗୋଟେ ମିଛ ପ୍ରଚାର ଏବଂ ଯାହାକି ଆଜି ସର୍ବେଶ୍ୱର ବେହେରା କ୍ଷେତ୍ରରେ ଆଜି ଧରା ପଡ଼ିଯାଇଛି ଏବଂ ଏକ୍ସପୋଜ୍ ବି ହୋଇଛି। ପୋଲିସ କିଭଳି ଭାବରେ ଅପରାଧିକ ସୁରକ୍ଷା କରିବା ପାଇଁ ରାଜ୍ୟରେ କାମ କରୁଛି ଏବଂ ଆଜି ସେଥିପାଇଁ ଆମେ ଯେଉଁ ଆଜି ଡିଜିଙ୍କ ପାଖକୁ ଆସିଛୁ, ଏଇଟା ହେଉଛି ଆମର ମୁଖ୍ୟ କଥା ଯେ ପୋଲିସ ଯେଉଁ ଆମେ ଭାବୁଛୁ ଯେ ପୋଲିସ ଲୋକଙ୍କର ଧନ ଜୀବନ ରକ୍ଷା କରିବ, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାମ କରିବ, ଆଇନ ଶୃଙ୍ଖଳା ରକ୍ଷା କରିବ, ଆଇନର ଆଧାରରେ କାମ କରିବ, ସେ ଆଶା ଓଡ଼ିଶାରେ ଆଉ ନାହିଁ। ନବୀନ ପଟ୍ଟନାୟକ ଶାସନରେ ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା, ଲୋକମାନଙ୍କୁ ହତ୍ୟା କରିବା, ଯେଉଁମାନେ ସରକାରଙ୍କୁ ସମାଲୋଚନା କଲେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା, ଇଏ ସରକାର ବର୍ତ୍ତମାନ ସବୁଠାରୁ ବଡ଼ କାମ ହୋଇଛି। କାରଣ ଦୁର୍ନୀତି ଭ୍ରଷ୍ଟାଚାରରେ ସରକାର ବର୍ତ୍ତମାନ ବୁଡ଼ି ରହିଛି, ଲୋକଙ୍କ ସମ୍ପତ୍ତି ଲୁଟ୍ କରିବା, ଖଣିଜ ସମ୍ପତ୍ତି ହଲୁଟ୍ କରିବା, ଟଙ୍କା ବଢ଼େଇବା ଏବଂ ପିପିଲି ଭଳି ନିର୍ବାଚନରେ କୋଟି କୋଟି ଟଙ୍କା ଗାଡ଼ିରେ ନେଇକି ବାଣ୍ଟିବା, ଏଇ ହେଉଛି ସରକାରଙ୍କ କାମ, ଆଉ ସରକାର କିଛି ଜାଣନ୍ତି ନାହିଁ। ତେଣୁ ପୋଲିସକୁ ଏଇ କାମରେ ବର୍ତ୍ତମାନ ଲଗାଯାଇଛି। ତେଣୁ ପୋଲିସ ସରକାରଙ୍କର ଗୋଟେ ଗୁଣ୍ଡା ବାହିନୀ ଏବଂ ପୋଲିସ ହେଉଛି ଗୋଟେ ଅପରାଧିକ ଅନୁଷ୍ଠାନ ଭାବରେ ବର୍ତ୍ତମାନ ଗଢ଼ି ଉଠିଛି। ତେଣୁ ଏସବୁ କାମକୁ ବର୍ତ୍ତମାନ ପ୍ରତିହତ କରିବାର ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା। ତେଣୁ ପୋଲିସ ଉପରେ ଯେଉଁ ଆଶା ଥିଲା ଯେ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବ ଏବଂ ଲୋକଙ୍କ ଧନଜୀବନ ସଂରକ୍ଷା କରିବ, ସେ ଆଶା ଆମର ଆଉ ନାହିଁ, ଆସ୍ତେ ଆସ୍ତେ ମରିଯାଉଛି। କାରଣ ଯେତେକ ଘଟଣା ଘଟିଲାଣି ସବୁ ଜାଗାରେ ପୋଲିସ ହିଁ କେବଳ ଅପରାଧୀମାନଙ୍କୁ ସୁରକ୍ଷା ଦେଉଛି, ସୂଚନା ଅଧିକାର ପରିମାଣକୁ ଭୟଭୀତ କରୁଛି ଏବଂ ତଦନ୍ତକୁ ବାଟବଣା କରୁଛି। ଯେତେବେଳେ ସର୍ବେଶ୍ୱର ବେହେରାଙ୍କ ଉପରେ ଆକ୍ରମଣ ହେଲା, ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ, ମୁଁ ଦୁର୍ନୀତି ହଟାଇବା ପାଇଁ ଚାହୁଁଥିଲି, ଏମାନେ ମୋତେ ହଟାଇଦେଲେ। ପ୍ରକୃତରେ ସେ ବ୍ୟକ୍ତିମାନେ କେଉଁଠି କିଏ ଅଛନ୍ତି ଆଉ କିଏ ଦୁର୍ନୀତି ହଟାଇବା କଥା ଯିଏ କହୁଛି ତାଙ୍କୁ ହଟାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି? ଶୁଣନ୍ତୁ, ସିଧା କଥା କହିବାକୁ ଗଲେ ତାଙ୍କ ପତ୍ନୀ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାମରେ ଲିଖିତ ଅଭିଯୋଗ ଆଣିଛନ୍ତି। ଲିଖିତ ଅଭିଯୋଗ ଯେହେତୁ ଆଣିଛନ୍ତି, ତାଙ୍କ ନାଁରେ ପୁରା 307 ଦଫା ଲଗେଇ କରି ଇନଭେଷ୍ଟିଗେସନ୍ କରିକରି ସରକାର ତାଙ୍କୁ ତୁରନ୍ତ ଗିରଫ କରିବା କଥା, ତାହା ମଧ୍ୟ କରୁନାହୁଁ ଏବଂ ଆଜିକୁ 13 ଦିନ ବିତିଗଲାଣି। ପୋଲିସ ଆଜି ଯାହା ଖବର ପାଇଲୁ ଆମେ, ଯେ ପୋଲିସ କହୁଛି, ଯାଜପୁର ପୋଲିସ କହୁଛି ଆମେ ଗିରଫ କରିଛୁ ବୋଲିକରି, ଯଦି କାହା କାହାକୁ ଗିରଫ କରିଛନ୍ତି ତାଙ୍କୁ ପ୍ରେସ୍ ମିଟ୍ ଜରିଆରେ ସେ ଜଣାଇବା କଥା। ଏ ପୁରା ତଦନ୍ତକୁ ବାଟମରଣ କରିଛନ୍ତି ଆଉ ଆମେ ସ୍ପଷ୍ଟ ଭାବୁଛୁ ଯେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଏବଂ ପୋଲିସ ମିଳିତ ଉଦ୍ୟମରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ତାଙ୍କୁ ବୋମାମାଡ଼ କରିଛନ୍ତି। ଭାଗ୍ୟ ଭଲ ଥିଲା ତାଙ୍କର ଯେ 3 ଦିନଟି ବୋମାମାଡ଼ କରିଥିବା ସତ୍ତ୍ୱେ ସେ ବଞ୍ଚିଗଲେ। ଆଉ ଏଇଟା ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶା ସରକାରର ଗୁଣ୍ଡା ବୋଲି କହିଲେ ଆମ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ପୋଲିସକୁ, ଓଡ଼ିଶା ପୋଲିସ କେବଳ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଆକ୍ରମଣ କରୁଛି। ଆପଣ ଦେଖିଥିବେ କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ, ସେ ଜଣେ ଦଳିତ ଲୋକ, ଦଳିତ ବିରୋଧୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ନବୀନ ସରକାରଙ୍କୁ। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ଗୋଟେ ଦୁର୍ଘଟଣା ରୂପ ଦେଇ ତାଙ୍କୁ ହତ୍ୟା କରାଗଲା ଏବଂ ଶ୍ରୀ ପଣ୍ଡା ବୋଲିକରି ତାଙ୍କୁ ମଧ୍ୟ ଗୁଲି କରିଦିଆଗଲା। କେବଳ ଓଡ଼ିଶାରେ ନାଗିନ୍ ଡ୍ୟାନ୍ସ କରିବା ପାଇଁ ସମୟ ଅଛି, ମଦମାଂସ ଖାଇବା ପାଇଁ ଥାନାରେ ସମୟ ଅଛି, ମଜ ମଜଲିସ୍ କରିବା ପାଇଁ ସମୟ ଅଛି, ଜଣେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର 2 କିଲୋମିଟର ଚଲାଇବା ପାଇଁ ତାଙ୍କର ପ୍ରୟାସ ହେଉଛି, ସାହସ ହେଉଛି। କେବଳ ନିରୀହ ଲୋକମାନଙ୍କୁ ଓଡ଼ିଶା ପୋଲିସ ଅତ୍ୟାଚାର କରୁଛି କେବଳ, ଆଉ ଯେଉଁମାନେ ଦୁର୍ନୀତି ବିରୋଧରେ ଲଢ଼େଇ କରୁଛନ୍ତି ତାଙ୍କୁ ହତ୍ୟା କରାଯାଉଛି, ତାଙ୍କ ହତ୍ୟାକାରୀମାନଙ୍କୁ ଗିରଫ କରିବାରେ ସେମାନେ ଅସଫଳ ଅଟନ୍ତି। ଆଉ ଆମର ଓଡ଼ିଶା ପୋଲିସ ଉପରେ ଆମର ଭରସା ଟିକେ ବି ନାହିଁ ଏଇ ଘଟଣାକୁ ଆମେ ଅନୁମାନ କରୁଛୁ। ଗୋଟେ କଥା କୁହାଯାଉଛି, ଯେତେବେଳେ ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ ଉପରେ କେଉଁଟା କେଉଁଠି ଚାପ ପକାଇବା ପାଇଁ ଚେଷ୍ଟା କରାଯାଉଛି ଯେ ସେ ତଦନ୍ତ ବାଟବଣା ହେଉ କି ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା କଥା ଅନ୍ୟମାନଙ୍କୁ ଗିରଫ କରାଯାଉଛି, ମୋହରା କରାଯାଉଛି ଅନ୍ୟମାନଙ୍କୁ, ଲାଗୁଛି ତାଙ୍କ ଉପରେ ଚାପ କିଏ ପକାଉଛି? ସୂଚନା ଅଧିକାର ଆଇନ ବଳରେ ଯେତେବେଳେ ତଥ୍ୟ ଖୁଲାସା ହେଉଛି ସେତେବେଳେ ସରକାରୀ ପ୍ରଶାସନରେ ଥିବା ଅଧିକାରୀ ଏବଂ ନେତାମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି ତା'ର ପର୍ଦ୍ଦାଫାସ୍ ହେଇକରି ଖୋଲା ହୋଇଯାଉଛି। ଧରାଯାଏ ଉଦାହରଣ ସ୍ୱରୂପ, ବୌଦ୍ଧ ଜିଲ୍ଲାରେ ଭୂତ ଚାଷୀ ଧାନ ବିକୁଛି, ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କ ନାମରେ ଧାନ ବିକା ହେଇଛି, ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପ୍ରତିଭା ପାଟିଲ ରାଷ୍ଟ୍ରପତି, ତାଙ୍କର ଫଟୋ ଥାଇକିରି ତାଙ୍କ ତଳେ
ଅନ୍ୟ ନାଁ ଲେଖାଯାଇଛି, ଅନ୍ୟ ଆକାଉଣ୍ଟରେ ପଇସା ଯାଉଛି, ଶହ ଶହ କୁଇଣ୍ଟାଲ ଧାନ ବିକ୍ରି ହୋଇଛି, ଏଭଳିଆ ତଥ୍ୟ ସବୁ ସୂଚନା ଅଧିକାର ଆଇନ ବଳରେ ଉପଲବ୍ଧ ହେଉଛି। ଆଉ ଯାହାଫଳରେ କି ନେତା ଆଉ ଆମର ସରକାରୀ ଅଧିକାରୀମାନଙ୍କର ଯେଉଁ ମଧୁଚନ୍ଦ୍ରିକା ସାରା ଖୁଲାସା ହେଉଛି, ତେଣୁ ନେତାମାନଙ୍କ ତରଫରୁ ଏ ଚାପ ସୃଷ୍ଟି କରିକିରି ପୋଲିସକୁ ଗୁଣ୍ଡା ବାହିନୀ ଭାବରେ ବ୍ୟବହାର କରାହେଉଛି, ଯାହାକି ସୂଚନା ଅଧିକାର ଆଇନ କର୍ମୀମାନଙ୍କ ଉପରେ ହିଁ କେବଳ ଏଇଟା ସୃଷ୍ଟି ହୋଇଛି। ବାକି ଯେଉଁମାନେ ନେତା ଟାଉଟରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ରାଜନୈତିକ ଦଳରେ ଅଛନ୍ତି ବା ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କର ମଧ୍ୟ ପୂର୍ବରୁ ସୂଚନା ଅଧିକାର ଆଇନରେ ଧରା ପଡ଼ିଯିବୁ ବୋଲିକିରି ସେମାନେ ମଧ୍ୟ ତାଙ୍କ ସହିତ ମେଣ୍ଟ କରିଦେଉଛନ୍ତି। କିନ୍ତୁ ପ୍ରକୃତିରେ ସୂଚନା ଅଧିକାର କର୍ମୀ ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ କରୁଛନ୍ତି, କେବଳ ସେଇମାନଙ୍କୁ ହିଁ ଟାର୍ଗେଟ କରିକିରି କେବଳ ଗୋଟିଏ ମାତ୍ର ବିରୋଧୀ ଦଳ ହିସାବରେ, ବିରୋଧୀ ସଂଗଠନ ହିସାବରେ ସୂଚନା ଅଧିକାର ଅଭିଯାନ ଆମର କାର୍ଯ୍ୟ କରୁଛି। ତେଣୁ ଏହି କର୍ମୀମାନଙ୍କୁ ଆମର ସବୁବେଳେ ଆକ୍ରମଣ କରିବାର ମାନେ ପ୍ରୟାସ ଜାରି ରଖିଛନ୍ତି। ଆଉ ସେଥିପାଇଁ ଏଥିରେ ନେତା, ସରକାରୀ ଅଫିସର ଏବଂ ଯେଉଁମାନେ ଖଣି ମାଫିଆ ଦଲାଲ ସବୁ ଅଛନ୍ତି ସେମାନେ ଦାୟୀ। ସେଥିପାଇଁ ଗୋଟେ ଦୃଶ୍ୟ ମୋତେ ଆପଣ ଦେଖେଇବି, ଏଠି ସୂଚନା ଅଧିକାର ଅଭିଯାନ ପକ୍ଷରୁ ଯେଉଁଠା ପ୍ରତିବାଦ କରାଯାଉଛି, ଏଠି ହାତରେ ଗୋଟେ କିଛି ଚିତ୍ର ସେ ହାତରେ ଧରିଛନ୍ତି, କିଛି ଫଟୋ ମଧ୍ୟ ଧରିଛନ୍ତି ଏବଂ କିଛି ପେପର ବିଭିନ୍ନ ଖବରକାଗଜରେ ପ୍ରକାଶିତ କିଛି ଖବରର କଟିଙ୍ଗ ସେ ଧରିଛନ୍ତି ହାତରେ, ଯେଉଁଥିରେ ଲେଖା ହେଇଛି ଯେ ଚାଉଳରେ ଯେଉଁ ଦୁର୍ନୀତି ହେଉଥିଲା, ଯେଉଁ ଗୋଡ଼ି ମିଶାଇକି ତାକୁ ଓଜନ କରିକି ବିକାଯାଉଥିଲା, ସେ ଦୁର୍ନୀତିର ପର୍ଦ୍ଦାଫାସ କରିଥିବାରୁ ସୂଚନା ଅଧିକାର କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆକ୍ରମଣ ହୋଇଛି, ହତ୍ୟା କରାଯାଇଛି ଏବଂ ତା ସହିତ ଅନ୍ୟ ଅନ୍ୟ ଅଞ୍ଚଳମାନଙ୍କର ଯେଉଁମାନେ ଦୁର୍ନୀତିର ପର୍ଦ୍ଦାଫାସ କରୁଛନ୍ତି ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଏଇଟା ଏଭଳି ଭାବରେ ଚିତ୍ର ଆପଣ ଧରିଛନ୍ତି, ପ୍ରକୃତରେ ଯେତେବେଳେ ଦୁର୍ନୀତିର ପର୍ଦ୍ଦାଫାସ କରୁଛନ୍ତି ଆପଣମାନେ ଯାଇକି ସୂଚନା ତଥ୍ୟ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ତ କାହିଁକି ଏଭଳି ଭାବରେ ଆକ୍ରମଣ ଆପଣମାନଙ୍କୁ କରାଯାଏ? ଗତ ବର୍ଷ କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ PDS ଚାଉଳ ମିଳୁଥିଲା, ଯେଉଁ ଚାଉଳ କି ନିମ୍ନମାନର ଚାଉଳ, ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଆମେ ମାନ୍ୟବର କଲେକ୍ଟର କେନ୍ଦ୍ରାପଡ଼ାକୁ ଅବଗତ କରିଥିଲୁ। ମାନ୍ୟବର କଲେକ୍ଟର କେନ୍ଦ୍ରାପଡ଼ା ସାର୍ଥକ ବ୍ରହ୍ମା SCO ଲସ୍ମିତା ବେହେରାକୁ ଫିଲ୍ଡ ଇନକ୍ୱାରି କରି ପଠାଇଥିଲେ। ଫିଲ୍ଡ ଇନକ୍ୱାରି ସମୟରେ ମିଲର ମାଲିକ, ମୁଁ ସେ ମିଲର ମାଲିକ ନାଁ ଅଭିଯୋଗ କରିନଥିଲି, କିନ୍ତୁ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ଯେଉଁ ନ୍ୟାୟରେ ସେ ମିଲ୍ ମାଲିକ ମୋ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା ଏବଂ ଆମେ ପୋଲିସକୁ ଆଗେ ଇନଫର୍ମ କରିଥିଲୁ। ଆଇନ ଅନୁସାରେ ପୋଲିସ ଆସି ମୋତେ ମେଡ଼ିକାଲ ନେଇଥିଲା, କିନ୍ତୁ ତାପରେ ମୋ କେସ୍ଟିକୁ ପଛ କରାଯାଇଥିଲା, ତାହା ମୋତେ ମାରିଥିବା ଲୋକର କେସ୍ଟାକୁ ଆଗ କରାଗଲା, ମୋ କେସ୍କୁ କାଉଣ୍ଟର କରାଗଲା ଏବଂ ମୋତେ ସେହି କେସ୍ରେ କଟକ ମହାନଦୀ ବିହାରରୁ ମିଛ ଦଫା ଆହୁରି ମିଛ FIR କରି ମୋତେ ମାନେ ଗୋଟେ ପେସାଦାର ଆସାମୀ ଭଳିଆ ଏଠୁ ମୋ ଘର କବାଟ ଭାଙ୍ଗି ମୋ ଫ୍ୟାମିଲି ଭିତରୁ ମୋତେ ଉଠାଇ ନେଇଯାଇଥିଲେ ଏବଂ ବଳପ୍ରୟୋଗ ମାରିଥିଲେ। ସେ ପ୍ରତିବାଦରେ ମୁଁ ଅଭିଯୋଗ ମାନ୍ୟବର SP କେନ୍ଦ୍ରାପଡ଼ା, ଜିଲ୍ଲାପାଳ କେନ୍ଦ୍ରାପଡ଼ା, DG ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏମାନଙ୍କୁ ସମସ୍ତଙ୍କ ଅଧିକାରୀଙ୍କ ପାଖକୁ ଦେଇଥିଲା ପରେ ବି ଏତେ ରେକର୍ଡ ମୋ ପାଖରେ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ। ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ SDPO ପଟ୍ଟାମୁଣ୍ଡେଇ ଦେଇଛନ୍ତି, ସେହି ଆଧାରକୁ ମୋତେ ଖାଲି RTA ମାଗିଲା ବେଳକୁ ସେହି ତଥ୍ୟ ମୋତେ ଦେଉଛନ୍ତି ଯେ ଏଇଟା ଇନକ୍ୱାରି ରିପୋର୍ଟ ମୁଁ ସନ୍ତୋଷଜନକ ନୁହେଁ। ଆଗାମୀ 12 ଦିନ ମୋର ଫାଷ୍ଟ ଆପିଲ୍ ଶୁଣାଣି ଅଛି ମାନ୍ୟବର DG ପାଖରେ। ସବୁବେଳେ କଥା କୁହାଯାଉଛି ଯେତେବେଳେ ଦୁର୍ନୀତିର ପର୍ଦ୍ଦାଫାସ କରୁଛନ୍ତି, ବେଆଇନ କାମକୁ ସାମ୍ନାକୁ ଆଣିଛନ୍ତି, ଆପଣମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ମଧ୍ୟ ହେଉଛି, ମିଥ୍ୟା ଇତଲା ମଧ୍ୟ ଦିଆଯାଉଛି, ଏ ତ ପ୍ରୟାସ ଚାଲିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଜିନିଷଟି ହେଲା ଗଣତନ୍ତ୍ର ବ୍ୟବସ୍ଥାରେ ସରକାରୀ ଦଳ ଏବଂ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ସରକାର ଭୁଲ କରିବେ ବିରୋଧୀ ଦଳ ତାଙ୍କୁ ଚେକ୍ କରିବା ଦରକାର, କିନ୍ତୁ ଯେ ଜଣାପଡ଼ୁଛି ଓଡ଼ିଶା ରାଜ୍ୟର ବିରୋଧୀ ଦଳ ମୃତ ଅବସ୍ଥାରେ ଅଛନ୍ତି, ତାଙ୍କର ବିରୋଧୀ ଦଳ ଭୂମିକା ଟୋଟାଲି ନାହିଁ। ଏଠି ରାଜ୍ୟର ଯଦି ବିରୋଧୀ ଦଳ ଭୂମିକା କିଏ କରୁଥାଏ, ସେ ଓଡ଼ିଶା ରାଜ୍ୟ ସୂଚନା ଅଧିକାର ଅଭିଯାନ ବିରୋଧୀ ଦଳ ଭୂମିକା ନେଉଛନ୍ତି, ତେଣୁ ସେ ଯେଉଁମାନେ ସୂଚନା ଅଧିକାର ଅଭିଯାନରେ କାମ କରୁଛନ୍ତି ଏବଂ ଦୁର୍ନୀତିର ପର୍ଦ୍ଦାଫାସ କରୁଛନ୍ତି। ବାପରେ ଇମ୍ରାନ, ଆମେ ଯେଉଁ ପ୍ରତିକ୍ରିୟା ସବୁ ଶୁଣୁଛେ ଯେ ବାସ୍ତବିକ ଦୁର୍ନୀତି ଉପରେ ଯେଉଁମାନେ ପର୍ଦ୍ଦାଫାସ କରୁଛନ୍ତି ସେମାନଙ୍କ ଉପରେ ଆକ୍ରମଣ ହେଉଛି, ଆଉ ପୋଲିସ କେଉଁଠି ନା କେଉଁଠି ଶାସକ ଦଳର ହାତ ବାରି ସାଜିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସର୍ବେଶ୍ୱର ବେଉରାଙ୍କ କେସ୍ରେ ଯେଉଁ ଘଟଣା ଦେଖାଯାଉଛି, SP ଯେତେବେଳେ କହୁଛନ୍ତି 3 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, ବାସ୍ତବିକ ସେ ଅଭିଯୁକ୍ତ କିଏ ସେମାନଙ୍କର ସ୍ପଷ୍ଟୀକରଣ ରଖିବାର ମଧ୍ୟ ଆବଶ୍ୟକତା ରହିଛି, ନହେଲେ ପୋଲିସର ତଦନ୍ତ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। କାରଣ ଯେଉଁ କଥା ସର୍ବେଶ୍ୱର ବେଉରା ଅନେକ ସମୟରେ କହୁଛନ୍ତି, ସେ ଯେଉଁମାନଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ପରିବାର ଲୋକେ ଯାହାକୁ ସନ୍ଦେହ କରୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ, ଆଉ ନିଜ ଆଡ଼ୁ ମାମଲା ଦାୟର କରି ଯେଉଁ 3 ଗିରଫ କରିଛି ସେମାନଙ୍କର ମଧ୍ୟ ସ୍ପଷ୍ଟୀକରଣ ରଖୁନାହିଁ, ଯାହାଫଳରେ ସନ୍ଦେହ ଆହୁରି ଘନୀଭୂତ ହେଉଛି। କେଉଁଠି ନା କେଉଁଠି ପୋଲିସ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି, ଏହା ସହିତ ସୂଚନା ଅଧିକାର କର୍ମୀମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ପରମେଶ୍ୱର ବେଉରୀ, ଆମର ପ୍ରତିନିଧି ଯାଜପୁରରୁ ଯୋଡ଼ି ହୋଇଥିଲେ, କଟକରୁ ଇମ୍ରାନ ଖାନ ମଧ୍ୟ ଯୋଡ଼ି ହୋଇଥିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହୋଇ ଆଲୋଚନାକୁ ଆଗକୁ ବଢ଼ାଇଥିବାରୁ। ସମସ୍ତ ବର୍ତ୍ତମାନର ମତ କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ନମସ୍କାର।